ଆପଣ ଦେଖୁଛନ୍ତି ଆମ୍ ଟିଭି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବଲପ୍ରୀ, ସ୍ୱାଗତ କରୁଛି ସ୍ପେଶିଆଲ ରିପୋର୍ଟକୁ। ରତ୍ନଗର୍ଭ ଚମ୍ପା ଉପଖଣ୍ଡର ସାଧାରଣ ଜନତାଙ୍କ ଦୁର୍ଦ୍ଦଶାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ବିପର୍ଯ୍ୟୟ ରାସ୍ତା ପାଇ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ପ୍ରାୟ 2 କିଲୋମିଟର ଦୂରକୁ ରୋଗୀଙ୍କୁ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିବା ବେଳେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକା ପ୍ରସାଦ ପଞ୍ଚାୟତର ଚତୁରିସାହି ଗ୍ରାମରେ। ଗ୍ରାମକୁ ସ୍ଥାୟୀ ରାସ୍ତା ନଥିବା ବେଳେ ଚଳିତ ବର୍ଷ ମନରେଗା ଯୋଜନାର ଏକ ରାସ୍ତା ନିର୍ମାଣ କରାଯାଇଥିଲେ ମଧ୍ୟ ରାସ୍ତା କାମ ଅଧପନ୍ତରିଆ ହୋଇ ପଡ଼ିରହିଛି। ତେବେ ସାମାନ୍ୟ ବର୍ଷାରେ ଏହି ରାସ୍ତା ପାଦରେ ଚାଲିବା ପାଇଁ ମଧ୍ୟ ଉପଯୋଗୀ ହୋଇପାରୁନଥିବାରୁ କିଛି ଦିନ ହେବ ଗ୍ରାମବାସୀ ନରକ ଯନ୍ତ୍ରଣା ଭୋଗୁଥିବା କହିଛନ୍ତି। ତେବେ ଆଜି ଏହି ଗ୍ରାମର ସୁନାର ମୁଣ୍ଡା ବୟସ 65 ବର୍ଷ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ପାଉଥିବାରୁ 4:30ରେ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଖବର ପାଇ ଆମ୍ବୁଲାନ୍ସଟି ରଦିଆ ଗ୍ରାମ ମଧ୍ୟ ଦେଇ ଚତୁରି ସାହିକୁ ଯାଇଥିଲେ ମଧ୍ୟ କାଦୁଅ ଯୋଗୁଁ ଗ୍ରାମଠାରୁ 2 କିଲୋମିଟର ଦୂର ଏକ ପୋଖରୀ ନିକଟରେ ଅଟକି ଯାଇଥିଲା। ପରେ ଆମ୍ବୁଲାନ୍ସର କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଅମରନାଥ ମହାନ୍ତ ଓ ଉତ୍କଳ ମହାନ୍ତ ଗ୍ରାମକୁ ଯାଇ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ତେବେ ଡାକ୍ତରଖାନା ପହଞ୍ଚିବା ପରେ ଦୀର୍ଘ ସମୟ ଅତିକ୍ରମ କରିଥିବାରୁ ଗୁରୁତର ଅବସ୍ଥାରେ ତାକୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଚମ୍ପୁଆ ଭଳି ଏକ ଧନୀ ଉପଖଣ୍ଡରେ ଏପରି ଦୃଶ୍ୟ ଏହା ପ୍ରଥମ ହୋଇନଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ଉପଖଣ୍ଡରେ ପଡ଼ିପାରୁନଥିବାରୁ ଏକ ପ୍ରକାର ଅଧିକାରୀଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।